ନା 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 କିଛି ଆଫିଡେଭିଟ୍ ନାହିଁ, ସେମାନେ ଆଉଟ୍ ଅଫ୍ ଦି କ'ଣ କୁହନ୍ତୁ ତାଙ୍କ ବାହା ହେବନି, ସେ ତାଙ୍କ ଭିତରେ ପ୍ରସେସ୍ ସେକଡ଼େ ଆମେ ସେଗୁଡ଼ା ତ କିଛି କାହାକୁ ଫୋର୍ସ କରିପାରୁନୁ, କାହାକୁ ସଜେଷ୍ଟ କରିପାରୁନୁ। ଆମ ପାଇଁ ଗୋଟେ ରେପ୍ କେସ୍ ହେଇଛି, ରେପ୍ କେସ୍ଟା ଯେହେତୁ ପ୍ରସିକ୍ୟୁସନ୍ ଆମେ ଚାହିଁବା, କିନ୍ତୁ ଟୁ ସିକ୍ୟୁର କନ୍ଭିକ୍ସନ୍ କେମିତି ହେବ ସେଇଟା ଆମେ ଚିନ୍ତା କରିବା। ହଁ, ତାଙ୍କୁ ବିଭିନ୍ନ ଆଙ୍ଗେଲ୍ ବିଷୟରେ ଝିଅକୁ ଜଣେଇଲି ମୁଁ, ଯେ ଆମର ପୋଲିସର କେତେ କରି ମାନେ ଅଛି, କ'ଣ କରିବାର ତା ଆମର ପେରିମିଟର କେତେ କେତେ ପର୍ଯ୍ୟନ୍ତ ଆମେ କରିପାରିବୁ। ମୁଁ ତାଙ୍କୁ ମଧ୍ୟ ବୁଝେଇଲି, ଯେହେତୁ କୋର୍ଟରେ କେସ୍ ବିଚାରାଧୀନ ଅଛି, ତେଣୁ କୋର୍ଟ ଉପରେ ଭରସା ରଖି ଯାହା ଉପରେ ଆଇନ ଭରସା ଅଛି, ଯେତିକି ଯାହା ପ୍ରୋଭିଜନ୍ ଅଛି, ଆପଣଙ୍କୁ ଆମର ଡକେଇତେ କାଉନ୍ସେଲିଂ ପାଇଁ ଡକେଇତେ ସେ ଆଟେଣ୍ଡ କରିନଥିଲେ, ସେ ପିଲା ଯାଇଥିଲା, ତେଣୁ ତାକୁ କହୁଛି କହିଲି ମୁଁ ସଜେସନ୍ ଦେଲି ଯେ ଯାଇ ସେଠି ଆଟେଣ୍ଡ କରୁ, କାଉନ୍ସେଲିଂ ଆଟେଣ୍ଡ କରୁ, ଯାହା ତା'ର କୋର୍ଟର ଯେଉଁ ଟ୍ରାଏଲ୍ ଅଛି ସେ ଜିନିଷକୁ ସେ ବି ଅବଜର୍ଭ କରୁ, ତାକୁ ମନିଟରିଂ କରୁ, ଏବଂ ପୋଲିସର ଯେତିକି କ୍ଷମତା ଆମେ ସେତିକି ହିଁ ଦେଇପାରିବୁ, ଆଉ ଅନ୍ୟାନ୍ୟ କିଛି କରିପାରୁନି। ଆଇନ ତ ଆମ ହାତକୁ ନେଇପାରୁନୁ କି କୋର୍ଟ ଯେହେତୁ ଅଛୁ ଆମେ ସେଥିରେ କିଛି ଡିସିସନ୍ ନେଇପାରିବୁନି। ସେ କେମିତି ତାକୁ କଲେ ତାଙ୍କ ଆଡ଼ଭୋକେଟ୍ କଥା ହେଇ କେମିତି ଗୋଟେ ସେଟେଲମେଣ୍ଟ ହେବ, ପ୍ରେଜେଣ୍ଟ ଏଇ ସିରିଆଲ ବର୍ତ୍ତମାନ ଯେଉଁ ଚାଲିଛି ସେଇ ବିଷୟରେ ତାକୁ କଲି, ସେ ବି କଥା ହେଇଛି, କାରଣ ମୁଁ ଆଡ଼ଭୋକେଟ୍ ସାର୍ କଥା ହେବି, ଆଉ ଡିଟେଲ ରାତିରେ କଥା ହେଇକି ଯାହା କରିବା କଥା କରିବା। ଆଜ୍ଞା, ନା ନା ପୁଅ ପିଲା, ସେ ପୁଅ ତ ଆମ ପାଇଁ ଆକ୍ୟୁଜ୍, ଆମେ ଚାହୁଁ କେମିତି କନଭିକ୍ସନ୍ ହେଉ ସେ କେସ୍। ନା ନା, ଥାନାକୁ ଆସୁନ ବର୍ତ୍ତମାନ। ତାର ମତାମତ କ'ଣ ଥିଲେ ପିଲାର? ଆଜ୍ଞା, ନା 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 କିଛି ଆଫିଡେଭିଟ୍ ନାହିଁ, ସେମାନେ ଆଉଟ୍ ଅଫ୍ ଦି କ'ଣ କୁହନ୍ତୁ ତାଙ୍କ ବାହା ହେବନି, ସେ ତାଙ୍କ ଭିତରେ ପ୍ରସେସ୍ ସେକଡ଼େ ଆମେ ସେଗୁଡ଼ା ତ କିଛି କାହାକୁ ଫୋର୍ସ କରିପାରୁନୁ, କାହାକୁ ସଜେଷ୍ଟ କରିପାରୁନୁ। ଆମ ପାଇଁ ଗୋଟେ ରେପ୍ କେସ୍ ହେଇଛି, ରେପ୍ କେସ୍ଟା ଯେହେତୁ ପ୍ରସିକ୍ୟୁସନ୍ ଆମେ ଚାହିଁବା, କିନ୍ତୁ ଟୁ ସିକ୍ୟୁର କନ୍ଭିକ୍ସନ୍ କେମିତି ହେବ ସେଇଟା ଆମେ ଚିନ୍ତା କରିବା। ହଁ, ସେଇଟା ଏମିତି ଗୋଟେ ହଠାତ୍ ଗୋଟେ ରସ ବ୍ଲଡ୍ ଯେଉଁ କୁହନ୍ତି ସେ ତା କଥାରେ ବର୍ତ୍ତମାନ ମତାମତ କ'ଣ? ତା'ର ମତାମତ ତ ସେ କହୁଛି ମୁଁ ଯେ ସେ ମୋର ଦରକାର ମାନେ ତାକୁ ମାନେ ମୋତେ ଲିଗାଲ ଷ୍ଟାଟସ୍ ପାଇଁ ସେ ଇଏ କରୁଛି, କେମିତି ଲିଗାଲ ଷ୍ଟାଟସ୍ ମାନେ ଓମେନ୍ ପାଇ ମାନେ ସ୍ତ୍ରୀ ପାଇବା ପରେ ସେ କରୁଛି, ଏବଂ ତା ପୁଅକୁ କେମିତି ହେବାକୁ ମୁଁ ଚାହୁଁଛି। ତେଣୁ ଆମେ ଯାହା ହେବ ନ୍ୟାୟ ମାଧ୍ୟମରେ ହେବ, ନ୍ୟାୟ ପ୍ରୋସେସ୍ରେ ଅଛି, ତାକୁ ସେଇ ଜିନିଷକୁ ବିଶ୍ୱାସ କରି ରଖିବା ପାଇଁ ମୁଁ ତାକୁ କହୁଛି। ନା, ଯାହା ଅଛି ଆମର ବି ସଫିସିଏଣ୍ଟ ଅଛି, ତ ଆମେ ୱାଚ୍ ରଖୁଛୁ, ଆମ ନାଇଟ୍ ପେଟ୍ରୋଲିଂ ଆଡ଼ି ଟଚ୍ ରଖୁଛୁ, କହିପାରିବାନି କ'ଣ ସେ କରୁଛି, ସେଟାକୁ ଆମେ କିଛି କଣ୍ଟିନ୍ୟୁ କରିବ କି ନ କରିବ ତାକୁ ତ କହିଛି ମୁଁ, କାହିଁକି ଏଠି ସମସ୍ତ ଅସୁବିଧା ତାକୁ କହିଛି ମୁଁ, ତା ଆଡ଼ଭୋକେଟ୍ ସାଙ୍ଗରେ କଥା ହେଇ ଯାହା ବେଷ୍ଟ ହେଇପାରେ ସେ କରିବ ତ ସଜେଷ୍ଟ କରିବ। ନା, ଗହଳି ଏଇଟା ତ ଏତେ ରାତି ଗହଳି ଜାଗା ବି ଏଇଟା ସବୁବେଳେ ଗହଳି ରହେ ଏଠି, ସୁରକ୍ଷା ଆଉ କାହା ଏଥିରେ ସୁରକ୍ଷା ଆମେ ଯେତିକି ଅଛି ତାକୁ ଆମେ ସେଇଆକୁ ଆଖି ଆଗରେ ରଖି, ଗହଳିକୁ ଆଖି ଆଗରେ ରଖି ଆମ ପୋଲିସ ଯିବି ଏବଂ ଚାରିଜଣ କନଷ୍ଟେବଲ ତ ରହରାତ୍ର ଯାଉଛନ୍ତି ତାକୁ ସବୁବେଳେ, ଥାନାରେ ବି ଖବର ପାଇଲେ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛୁ କ'ଣ କିଛି ଘଟଣା ଘଟିଛି।